নাটমণ্ডপৰ স্থিতি সংগীন বিম ফাটিছে সেইপাই মান্যৰ হাইকোৰ্ট উদ্বেগ প্ৰকাশ কৰিছিল আৰু যুদ্ধকালীন ভিতৰত কিভমণ্ডপৰ মৰমত হৈ পাৰিব সেই এছকে নিৰ্দেশ দিছিল আৰু শ্ৰীমন্দি প্ৰশাচন সম্পূৰ্ণৰূপে এছ কুযোগ কৰোধ্যাখি প্ৰত্যেক পোন্ধৰ দিনত এছ তৰফুৰু আমিকস কুৰি আৰু এছ মিছিকিৰি মানৱৰ হাইকোৰ্ট নিকটৰে সত্যপাঠ দাখল কৰাৰ কাজ ত্বৰান্নিত হওক আজি সেইপাই গুৰুত্বপূৰ্ণ বৈঠক শ্ৰীমন্দি প্ৰশাসন কাৰ্যালয়ে বছিছিল মুখ্য প্ৰশাসক ৰঞ্জন দাসৰ অধ্যক্ষতাৰে বছিছিল আৰু বিশেষকৈ আজি নাটমণ্ডপৰ মৰমতি সৈতে কিভ মাপ্ৰভুনপ্লৰ নাচ চেট তিয়াৰি পাৰিব দিব্যাংগ ভক্ত জগা দৰ্শন কৰি পাৰিব পাখা পাখি তিনি দিগৈত আলোচনা কৰা আমি বিস্তত আলোচনা কৰিব পাৰিচালনা কমিটৰ বৰিষ্ঠ সদস্য মাধৱ মাহপাত্ৰ আমাৰ যো আপোনাক স্বাগত অৰ্গছ নিউজ প্ৰথম প্ৰসংগ হ'ল গুৰুত্বপূৰ্ণ প্ৰসংগ নাটমণ্ডপৰ স্থিতি কিভাৱ ভাৱে পুনৰবাৰ ঠিক কি যুদ্ধকান ভিতৰত মৰমত হৈ পাৰিব আজি যিভাৱে কোৱা গৈ প্ৰিয়া ৰখি মুখ্য প্ৰশাসক নাট্যমণ্ডপৰ আচনকা মৰমতি কাৰ্য আৰম্ভ হ'ব ক'ৰ কোঁ সময় এই মৰমতি কাৰ্য আৰম্ভ হ'ব তদাৰখ কিন্তু ଭାରା ବନ୍ଧାଯାଇ କାର୍ଯ୍ୟ କରାଯିବ ନାହିଁ କାର୍ଯ୍ୟ ତ ନିଶ୍ଚିତ ଭାବରେ କାଲିଠାରୁ ଆରମ୍ଭ କରାଯିବ କିନ୍ତୁ କାର୍ଯ୍ୟ ଅଧିକା ତ୍ୱରାନ୍ୱିତ କାର୍ତ୍ତିକ ମାସ ପରେ ହିଁ ହେଇପାରିବ କାରଣ କାର୍ତ୍ତିକ ମାସରେ ନୀତି ବହୁଳ ଏବଂ ଭକ୍ତବହୁଳ ଏଇ ଭିତରେ କାର୍ଯ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ବି ମଧ୍ୟ ସର୍ବମାନ୍ୟ ତାକୁ ଏଇ ତିନୋଟି ଜିନିଷକୁ ନଜର ରଖି ଆପଣ ଜାଣିଥିବେ କାର୍ତ୍ତିକ ମାସରେ ମଧ୍ୟ ଦଳ ଚକଟା ଭଳିଆ ପରିସ୍ଥିତି ପଞ୍ଚୁକରୁ ପାଞ୍ଚ ଦିନରେ ଆଗକୁ ହେଇଥିଲା ଏକୁ ମଧ୍ୟ ଦୃଷ୍ଟିରେ ରଖିକରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଏବେ ଆଲୋଚନା କରାଗଲା ପୁଣି କିପରି ଭାବରେ ନୀତିକି ମଧ୍ୟ ପରିଚାଳନା କରିହେବ କାରଣ ବାଳଧୂପ ଅଛି ପଞ୍ଚୁକ ସମୟରେ ପାଞ୍ଚ ପାଞ୍ଚଟି ଭେଷ ଅଛି ଏକୁ ମଧ୍ୟ କିପରି ଭାବରେ କରାଯିବ ଏବଂ କମାଣ୍ଡରଙ୍କର ନିର୍ଦ୍ଦେଶ ପ୍ରକାରେ ପୂର୍ବ ଦିନରୁ ନିର୍ଦ୍ଦେଶ ପ୍ରକାରେ ସେଇ ସମୟରେ ସେ କାର୍ଯ୍ୟ ସେମାନେ କରିବେ ତାପରେ ବନ୍ଦ କରିବେ କାମ ନୀତି ପାଇଁ ସକାଳ ଛଅରୁ ରାତି ଦଶ ପର୍ଯ୍ୟନ୍ତ ଏ ସେ ତାର କାମ ଜାରି ରଖିବ ନାଟମଣ୍ଡପର ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଙ୍ଗଳ ଆଳଟି ଠାରୁ ଦର୍ଶନ କରିବା ଆରମ୍ଭ କରିଦିଅନ୍ତି ଏବଂ ରାତିର ପହୁଡ଼ ପର୍ଯ୍ୟନ୍ତ ବଡ଼ସିଂହର ବେଶ ପର୍ଯ୍ୟନ୍ତ ତ ସକାଳ ଛଅଟାରୁ ରାତି ଦଶଟା ଇ ଗୋଟିଏ କିଭଳି ଭାବରେ ଗୋଟେ ସମୟ ବାହାରି ପାରିବ ଶୁଣନ୍ତୁ ସକାଳ ଛଅଟାରୁ ରାତି ଦଶଟା ପର୍ଯ୍ୟନ୍ତ ତାଙ୍କୁ ଗୋଟେ ସମୟୁଲେଟେଡ୍ ଟାଇମ୍ ଭିତରେ ଦିଆହେଲା তা ভিতরে কমাণর হি করিবে করবে কু সময় করে পে কু সময় নীতি অনেক মণ্ডপ সময় তো কাম হয়ে পাই আপনার চন্দন লাগি পরে কাম হয়ে পাই এই এইসব কাজ নিশ্চিত ভাবে যেহেতু গোটে লিভিং টেম্পল এই লিভিং টেম্পলরে কাজ করা অত্যন্ত কষ্টসাধ্য মধ্য ଭକ୍ତଙ୍କର ଭିଡକୁ ମଧ୍ୟ ଦେଖିବାକୁ ପଡିବ କାରଣ ନାଟମଣ୍ଡପ ଗୋଟେ ସଫିସିଏଣ୍ଟ ସ୍ପେସ୍ ରହୁଛି କ୍ଷମା କରିବେ ଲିମିଟେଡ୍ ସ୍ପେସ୍ ରହୁଛି ଯେଭଳି ଭାବରେ ଭାରା ବନ୍ଧାଯିବ ନିଶ୍ଚିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦର୍ଶନରେ ମଧ୍ୟ ବାଧା ଉପୁଜିବ ମହାକାର୍ତ୍ତିକ ମାସରେ ନାଟମଣ୍ଡପ ଭିତରେ ମାନେ ଏତେ ଇମ୍ପୋର୍ଟାଣ୍ଟ କହିବା କଥା ନାହିଁ ତା ଭିତରେ କିପରି ଭାବରେ କାର୍ଯ୍ୟ କରାଯିବ ଅତ୍ୟନ୍ତ କଷ୍ଟସାଧ୍ୟ ହେଲେ ମଧ୍ୟ ଆମକୁ କୋର୍ଟଙ୍କର ଆଦେଶକୁ ମାନିବାକୁ ପଡ଼ିବ ଦର୍ଶନରେ କୌଣସି ବାଧା ଉପୁଜିବେ ନାହିଁ ତ କାରଣ ଲିମିଟେଡ୍ ସ୍ପେସ୍ ରହୁଛି ନାହିଁ ଶୁଣନ୍ତୁ ଆଜ୍ଞା ଏ ବିଷୟରେ ମଧ୍ୟ ଆଲୋଚନା ମଧ୍ୟ କରାହୋଇଥିଲା ଏସ୍ପି ମଧ୍ୟ ଏ ବାବଦରେ ବି ଆଗକୁ ଦେଖିବେ ଏ ବାବଦରେ ମଧ୍ୟ ନଜର କରିବେ ଆମେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାଗଲା ଯେ ସେ ଏସ୍ଆଇ ଏସ୍ପି ଏବଂ କଲେକ୍ଟରଙ୍କ ସାଙ୍ଗରେ ଏ ବିଷୟରେ ମଧ୍ୟ ଆଲୋଚନା କରିବେ କରିକିରି କିପରି ଭାବରେ ଭକ୍ତଙ୍କର ଅସୁବିଧା କିପରି ଭାବରେ ନ ହୁଏ কাম পিছে আছে পদৰ দিন গঢ়ি গ'লে কিছু অসুবিধা নাই ভক্ত ভাৱে অসুবিধা নহব নীতিৰে কিপৰি ভাৱে বাধা প্ৰাণ নহ'ব তাৰ কাজ এই তিনোটি জিনি ভাৱে চলাই সমান্তৰাল ভাৱে চলাই অতি কষ্টসাধ্য হলে কৰিব পাৰিব দৰ্শক মানুহ আপোনাৰ বিস্তৃত কোনটো গৰুড়স্তম্ভ ঠাইত নাটমণ্ড পৰ্যন্ত কিভ লুহাৰ বন্ধা যাব কি কাম কৰা বৈঠক উপস্থিত পূৰা আলোচনা হৈ থাকিব আজি আপনার চবিশ তারিখ দিন বহ কম দিন রা এসআই তাঁক টেকনিকাল টিমর রিপোর্ট সহ সে আজ কাম আমার সাপোল্ডিং বন্ধা হয়ে যাব কাল আরম্ভব কিন্তু ব্যাপকভাবে কেউ কেউ কার্য করা এবং আপনি বিম ছা তা ছড়া আউ কাম কাজ করা বিম ছড়া অন্য কোণ কার্য করা হব যেহেতু কাম চালু ଏବଂ ଭଲ ଭାବରେ ଯଦି କାମ ନହେବ ଖାଲି ବିମ୍ ଯଦି ହାଇକୋର୍ଟ ଖାଲି କହିଛି ବିମ୍ ବିମ୍ ଛଡ଼ା ଅନ୍ୟ କ'ଣ କାମ ଯଦି ନହେଇପାରିବ ତାକୁ ତନ୍ନତନ୍ନ କରିଦେଇକି ଯେପରି ଭାବରେ ଆମେ ଆଜି କଥା ଉଠାଇଲୁ ତାର ଯେଉଁ ପକେଟ୍ ଗୁଡ଼ାକର କାର୍ଯ୍ୟ ସେ ପକେଟ୍ ଗୁଡ଼ାକ କାର୍ଯ୍ୟ ନିଶ୍ଚିତ ଭାବରେ ତାକୁ ହେବା ଦରକାର ସେ ପକେଟ୍ ଭିତରେ ଜାଣିଥିବେ ଆପଣ ଜଗମୋହନ ଭିତରେ ଯେଉଁ ଆମର ହେଇଥିଲା ସେ ପକେଟ୍ ଭିତରେ ପଥର ଗଳିକରି ପଡ଼ିଥିଲା তে সেই পকেটৰ তাক কেমি ভাৱেৰে ভাৰা দিয়া যাব তাক বিম কেমি সপৰ্ট দিয়া যাব কাজিব যা আজি আমি সূচনা আমি তাত আজি পচাৰিলোঁ কোন কাৰ্য কাৰ্যশৈলীৰে কয়ে আমাক যিহেতু চবিছ তাৰিখ দিন কয় ব্য়া ভাৱেৰে তথাপি সংক্ষেপেৰে কয়ে যিহেতু কাষ্ট আইৰণ অঁ সেই আইৰন লুহু ফটে পতৰকু ফটা কৰো আমি এছ এছ ষ্টিল କିପରି ଭାବରେ ଆପଣ ପୁରା ଗୁଣ୍ଡିଚା ମନ୍ଦିରର ଯାହା କାମ ହେଇଥିଲା ଯୋଉ ପ୍ରୋବ୍ଲେମ ହେଇଥିଲା ସେଇ କାମ ହିଁ ଏଠି କରାଯିବ ପୂର୍ଣ୍ଣାଙ୍ଗେ କଣ କାମ ହବ କିନ୍ତୁ ଆସନ୍ତାକାଲିଠାରୁ ଚବିଶ ତାରିଖ ଭିତରେ କଣ କାମ ହବ ତାହେଲେ ସେମାନେ ଆଜି କାଲି ଆମ କାମଟା ହଉଛି ସେ ଗରୁଡ ଖୁମ୍ଭ ପାଖଠାରୁ ହିଁ କାମ ଆରମ୍ଭ କରିବେ ଭାରା ଆନ୍ଧ ଆରମ୍ଭ କରିବେ ଅନ୍ୟ ପ୍ରସଙ୍ଗକୁ ଆସିବା ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ରତ୍ନପଲ୍ଲକ ଆପଣ ବୌଦ୍ଧ ମାଧବ ମହାପାତ୍ର ଡିମାଣ୍ଡ କରିଥିଲେ ନୂଆ ହାତୀ ଦାନ୍ତ কৰাও বোলে হাতীদান্ত না হ'ব নাই বুলি মুখ্য প্ৰশাসন মান কলে তিয়াৰ মৰম কৰিব কয় তিনি চেট ৰত পলংক হ'ব মা প্ৰভু শৈবে পনা সংক্ৰান্ত মহাবিশ্ব সংক্ৰান্ত মহ প্ৰভু শৈব নূত ৰত্ন পলংকৰে এই ৰত্ন পলংকৰ মৰমতি কিভাৱ বৰটিকাঠা কৰা এই কু বিস্তৃত আলোচনা মৰমতি নূত আপোনাৰ প্ৰথমে কথা সম্পূৰ্ণ ভাৱে তিনোটি ৰত্ন পলক নূত ভাৱে তিয়াৰ কৰা ଗୋଟିଏ ଦାତା ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରିବାକୁ ସେ ସହମତି ପ୍ରକାଶ କରିଛି ଏବଂ ତାର ସହମତି ଉପରେ ଆମେ ଆଜି ସେ ବ୍ୟବଦରେ ଆଲୋଚନା କରାଗଲା କିପରି ଭାବରେ ତା'ର ଓଜନକୁ ଆମେ ବହୁତ ନଜର ରଖିବାକୁ ପଡ଼ିବ କାରଣ ଦୁଇଜଣ ସେବାୟତ ତାକୁ ପ୍ରତ୍ୟେକ ଦିନ ବୋହିକି ଚାରିଥର ନେବା ଆଣିବା କରିବା ଅତ୍ୟନ୍ତ କଷ୍ଟସାଧ୍ୟ ତାକୁ ଓଜନ ଅଧିକା କରିଦେଲେ ତେଣୁ ସେଇ ସେବାୟତଙ୍କ ସମ୍ମୁଖରେ ଉପସ୍ଥିତିରେ ଆଗ ପ୍ରଥମେ ଯେଉଁ ତିନୋଟି ରତ୍ନପଲଙ୍କ ଅଛି ସେହି ତିନୋଟି ରତ୍ନପଲଙ୍କକୁ ଓଜନ କରାଯିବ ଓଜନ କରିସାରିଲା ପରେ ଯେଉଁ ନୂତନ ରତ୍ନପଲଙ୍କ ହେବ ସେ ଓଜନ ଠାରୁ ଇ ଯେମିତି ଅଧିକା ନହେବ କମ୍ ହେଲେ ମଧ୍ୟ ଚଳିବ ତା ସହିତ ତା'ର ସୁଦୃଢ଼ତା ଏବଂ ତା'ର ଯେଉଁ ରୂପା ଚାଦର ଅଛି ବର୍ତ୍ତମାନ ପୁରୁଣା ରତ୍ନପଲଙ୍କର ଅତ୍ୟନ୍ତ ପତଳା কেমিতি ভাৱে মোটা কৰাব কাৰণ সেই পতল হ'বাৰা সি ছিডি যায়কিৰিছেয়ত মানে আঘাতপ্ৰাপ্ত হ'ব তাক কি মোটা কৰা তাৰ ভিতৰত কেমি কাৰুকাৰ্য ইত্যাদি কৰা্যবোৰ আমাৰ আগ প্ৰথমে বৰ্তমান ৰত্ন প্লৰ যি ৰূপকাৰ মানে অূপকাৰ তাৰ গোটেই চিত্ৰ প্ৰস্তুত কৰা হাতী দন্ত মৰমতি কৰা আপোনালোকক ডিমাণ্ড কৰিলে কিন্তু মাজেৰে হাতীদান্ত ন ଶୁଣନ୍ତୁ ହାତୀଦାନ୍ତ ଯେହେତୁ ଆଜି ମୁଖ୍ୟ ପ୍ରଶାସକ ତାଙ୍କ ମର୍ମରେ କହିଲେ ଯେହେତୁ ହାତୀଦାନ୍ତ ଗୋଟେ ବ୍ୟାଣ୍ଡ ଆଇଟମ୍ ଯେପରି ଭାବରେ କସ୍ତୁରୀ ଗୋଟେ ବ୍ୟାଣ୍ଡ ଆଇଟମ୍ ତେଣୁ ଆମେ ଅନୁରୋଧ ତ କରିବା ସରକାରଙ୍କ ପାଖରେ ଆମେ ଅନୁରୋଧ ଜାରି ରହିବା ଜାରି ରହିବା ଆମର ଯଦି ସିଜ୍ ହୋଇଥିବା ହାତୀଦାନ୍ତ ଗୁଡ଼ିକ যদি মহাপ্রভুকর এই দুর্মূল্য কার্যে পারতা তা বহুত ভালো হ্যাঁ যেকোন কৌট অর্ডর দিও বা যা করু যদি করিপার তো ভাল হ্যাঁ যদি নহে যদি নহইপার আমি সে পুরোনা আমার যে হাতিদান্তি তা আনিক আমি

ଶୁଣନ୍ତୁ ଏଥିରେ ଆଗ ପ୍ରଥମ କଥା ହେଉଛି ଆମ ପାଖରେ ବାଧକ ରହୁଥିଲା ଯେହେତୁ ପାଟ ଅଗଣା ବା ମନ୍ଦିର ଭିତରେ କୌଣସି ପ୍ରକାର ହୁଇଲ୍ ଚେୟାର ଚାଲିବାର ନାହିଁ ଅନୁମତି ଅନୁମତି ନେବା ଆମକୁ ନୀତି ବାଧା ଦେଉଛି କାରଣ ଆଉ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ ଦେଉଛୁ ଯିଏ ପଲିଙ୍ଗର ବି ଯେମିତି ଚକ ନଗ ଗାଡ଼ିରେ ଆମେ ବି ଯିଏ କରୁଛନ୍ତି ତେଣୁ ଏଇଟା ଗୋଟେ ସମ୍ମାନ ଦେଉଛୁ କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସହାନୁଭୂତି ଆମକୁ ଦେଖିବା ଦୁଇଟାକୁ ସାମଞ୍ଜସ୍ୟ ଆଣିବା ପାଇଁ ଗୋଟେ ତା ଭିତରେ ଅନେକ ଗୋଟିଏ ଏସ୍ଓପି ଗୋଟେ ତିଆରି କରାଗଲା ଆଜି ଏସ୍ଓପିର ବିଭିନ୍ନ ଆଙ୍ଗେଲକୁ ଆଜି ମଧ୍ୟ ଆଲୋଚନା କରାଗଲା ସେହିପ୍ରକାର ଆମେ ଅନଲାଇନ୍ ମାଧ୍ୟମରେ ଏବଂ ଅଫ୍ଲାଇନ୍ ମାଧ୍ୟମରେ ଦୁଇଟା ଆକାରରେ ଦିବ୍ୟାଙ୍ଗମାନଙ୍କର ସାର୍ଟିଫିକେଟ୍ ସହିତ ଆମେ ସେମାନଙ୍କର ପଞ୍ଜିକରଣ କରିବୁ ପ୍ରତ୍ୟେକ ଦିନ ତିରିଶ ଜଣ ଦିବ୍ୟାଙ୍ଗକୁ ଯିବା ପାଇଁ ଏବଂ ତାଙ୍କର ଦର୍ଶନ ବ୍ୟବସ୍ଥା ସାଧାରଣ ଜନତା ଭଳିଆ ନୁହେଁ ତାଙ୍କୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆମେ ତାଙ୍କୁ ଭୋଗ ସମୟରେ ମଧ୍ୟ ପ୍ରତିହାରି ମାନଙ୍କ ଦ୍ଵାରା ଆମେ ତାଙ୍କୁ ଜୟବିଜୟ ଦ୍ଵାର ପାଖରେ ସେଠାରେ କେହି ଉପସ୍ଥିତ ନଥିବେ ଆମେ ତାଙ୍କୁ ଦର୍ଶନ କରିବୁ ଏଇଟା ସମସ୍ତ କରାଯାଇ ସେମାନଙ୍କ ପାଇଁ ଦିବ୍ୟାଙ୍ଗ ପାଇଁ ସମୟ କିଭଳି ଭାବରେ ଶୁଣନ୍ତୁ ସମୟ ତ ଏଠି ମନ୍ଦିରଟା ଗୋଟେ ତ ସମୟ ଏଠି ପ୍ରାୟତଃ ଦେଇହବନି ମୁଖ୍ୟ ପ୍ରଶାସନ କଣ କହିଥିବେ ମୁଁ ଜାଣିନାହିଁ ଏଥିରେ ସମୟ ତ ଦେଇହବ ନାହିଁ ତଥାପି ଘଣ୍ଟେ ଦି ଘଣ୍ଟା ଏପଟ ସେପଟ କିନ୍ତୁ ପ୍ରାୟତଃ ଆମେ ଚେଷ୍ଟା କରିବୁ ଭୋଗ ସମୟରେ ଖୁସି ଖବର ଦିବ୍ୟାଙ୍ଗ ମାନେ କେବେଠୁ ନୂଆ ଅନୁଭୂତି ପାଇବେ ତାହେଲେ ଆପଣ କୁହନ୍ତୁ ନୂଆ ଅନୁଭୂତି କେବେଠୁ ପାଇବେ ଜଗ ଦର୍ଶନ କେବେଠୁ କରିବେ শুণ তো বর্তমান কম দিব্যাঙ্গ বর্তমানে যাওয়া যাও না যাওয়া যুক্ত স্বতন্ত্র ভাব সেইপর ভাব আমি দর্শন করুছু প্রতিভাবে দ্বারা কিন্তু এই ব্যবস্থা যে স্বতন্ত্র ভাবে ব্যবস্থা করাশিত ভাবে মো দৃষ্টিকোণ হতো যেহেতু গোটে ছতি যুগের পুঁ পড়িবার কাৰণ আপোনাৰ বহুত বহুত ধন্যবাদ আমাৰ ঠিক বৰিষ্ঠ পাৰ কমিটাৰ সদস্য মাধৱ মাহপাত্ৰ প্ৰতক্ৰিয়া ৰখুবে তিনোটি দিগৈৰ বিস্তৃতভাৱে আজি আলোচনা কৰা নিশ্চিতভাৱে এই গোটেই খুচি খবৰ যে মহভুং তিনি গোটেই চেট ৰতপ্লক নূ কৰি তিয়াই হৈ যাব যি হাতীদান্ত লগা যাতে নূ আ সেই নূ হাতীদান্ত আচিব নাই পুৰুষ হাতীদান্ত মৰমতি কৰা দিব্যং ভক্ত কিন্তু মাপ্ৰভু দৰ্শন কৰি পাৰিব ছতিশা নিযোগ আছে ଏହାକୁ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ସକାଳ ଛଅଟାରୁ ରାତି ଦଶଟା ପର୍ଯ୍ୟନ୍ତ ନାଟମଣ୍ଡପକୁ ମରାମତି କରାଯିବ